କହିବାର କଥା ଆଜି ମହିଳାମାନଙ୍କୁ ସମ୍ମାନ କରିବାର କଥା କି SHG ଗ୍ରୁପ କରିବା କଥା କି ରାଜନୀତି କ୍ଷେତ୍ରରେ ସେମାନଙ୍କୁ ଆଣି ଭର୍ତ୍ତି କରାଇବାର କଥା କିଏ ଯୋଜନା କରିଥାଏ ତାହେଲେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଯେତେବେଳେ ଭାରତବର୍ଷ ପ୍ରଧାନମନ୍ତ୍ରୀ ହେଲେ ମାନ୍ୟ ଅଟଳ ବିହାରୀ ବାଜପେୟୀ SHG ଗ୍ରୁପ କରିକି ପଦାକୁ ବାହାର କରିବାର ଯୋଜନା କଲେ ଏବଂ ମହିଳାମାନଙ୍କୁ ରାଜନୀତି କ୍ଷେତ୍ରରେ ଆସିବା ପାଇଁ ଯୋଜନା କଲେ ତାଙ୍କର ଉଦ୍ଦେଶ୍ୟ ଭାରତବର୍ଷର ଅର୍ଦ୍ଧାଧିକ ଜନସଂଖ୍ୟା ମହିଳା ହୋଇଥିବା କାରଣରୁ ଏମାନେ ଯଦି କବାଟ କୋଣରେ ରହିଯିବେ ତାହେଲେ ଦେଶ ସ୍ୱାଧୀନ ହେଲା ବୋଲି ଧରାଯିବ ନାହିଁ ତେଣୁ ଏମାନଙ୍କୁ ପଦାକୁ ବାହାର କରିବାର ଅଭିନବ ଉପାୟ କରିଥିବା କାରଣରୁ ଆପଣ ଦେଖୁଥିବେ ମାନ୍ୟ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହେଲା ପରେ ହିଁ ମହିଳାମାନେ ପଦାକୁ ବାହାରିଛନ୍ତି ରାଜନୀତି କ୍ଷେତ୍ରରେ ରିଜର୍ଭେସନ୍ ଦେବା କାରଣରୁ ପଦାକୁ ଆସିବାର ଶୁଭାରମ୍ଭ ହେଲା ୟା ପୂର୍ବରୁ କୌଣସି ସରକାର ଏ ଯୋଜନା କରିନଥିଲେ ତାକୁ ଫଲୋ କରିବାର ପାର୍ଟି ବିଜୁ ଜନତା ଦଳ ଆମକୁ ଉପଦେଶ ଦେବ କେମିତି ଆପଣ ଓଡ଼ିଶା ଭଳି ରାଜ୍ୟରେ ଆଜି ଯେଉଁ ମହିଳାମାନେ ଆପଣଙ୍କର ଆଶାରେ ଅଛନ୍ତି ଅଙ୍ଗନବାଡ଼ି ଅଛନ୍ତି SHG ଗ୍ରୁପରେ ଅଛନ୍ତି ଏଇଟା କ'ଣ ରାଜ୍ୟ ସରକାର ଦ୍ୱାରା ପରିଚାଳିତ କେନ୍ଦ୍ର ସରକାରର ପଇସାରେ ନିୟନ୍ତ୍ରଣ ହେଉଥିବା SHG ଗ୍ରୁପ ଆଶା ଏବଂ ଅଙ୍ଗନବାଡ଼ି କର୍ମୀକୁ କେନ୍ଦ୍ର ସରକାର ପରିଚାଳିତ କରୁଛନ୍ତି ଇଏ ଆଡମିନିଷ୍ଟ୍ରେଟିଭ ତାଙ୍କ ହାତରେ ଥିବା କାରଣରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେମାନେ ଥିବା କାରଣରୁ ତାଙ୍କ ଜରିଆରେ ପଇସା ବଣ୍ଟନ ଦରମାପତ୍ର ଦିଆଯିବା କଥା ହେଉଥିବା କାରଣରୁ ସେମାନେ ଅନୁଭବ କରୁଛନ୍ତି ଯେ ଆମେ କରୁଛୁ ଏ କଥା ଖୁଲାସା କହିଦେବା ଦରକାର ଯେ ଏଥିରେ ତାଙ୍କର ଦେୟ କେତେ ରାଜ୍ୟ ସରକାରର ଦେୟ କେତେ କହିଲେ ହିଁ ଜଣାପଡ଼ିବ ଯେ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ମହିଳାକୁ କେତେ ଗୁରୁତ୍ୱ ଦିଏ ମୁଁ ଅତି ଆଉ ଗୋଟେ କଥା ଟ୍ୱିଟ୍ କରିସାରିଛି ଏଇଠି ଓଡ଼ିଶା ପ୍ରଦେଶରେ ପାଇକମାଲ ଠାରୁ ଆରମ୍ଭ କରି ପୁରୀ ଠାରୁ ଆରମ୍ଭ କରି ପିପିଲି କୁ ଆପଣ କୋରାପୁଟ ଯେଭଳି ଭାବରେ ମହିଳାମାନଙ୍କୁ ବେସମ୍ମାନ କରାଯାଇଛି ସେ କଥା ଆଉ କାହାକୁ ଅଛପା ନାହିଁ ଯେ ବିଜୁ ଜନତା ଦଳ ମହିଳାକୁ କେତେ ସମ୍ମାନ କରେ ସେ କଥା ବୋଧେ ମୋତେ କହିବାର ଆବଶ୍ୟକ ନାହିଁ ଓଡ଼ିଶାର ଜନସାଧାରଣ ଅନୁଭବ କରୁଛନ୍ତି ଶ୍ରୀଯୁକ୍ତ ନାୟକ ଏଇଠି ଆଉ ଗୋଟେ ବଡ଼ କଥା ଆସୁଛି ଶାସକ ଦଳ ବିଭିନ୍ନ ସମୟରେ ଏ କଥା କହୁଛି ଯେ 6 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ କରିଛୁ ମହିଳାଙ୍କୁ ସଶକ୍ତ କରିଛୁ ଆଉ ଇଏ ଗୋଟେ ବଡ଼ ଭୋଟ ବ୍ୟାଙ୍କ ବି ଏ ଯେଉଁ ମହିଳାଙ୍କୁ ନେଇକି ଯେଉଁ ପଲିଟିକ୍ସ ହେଉଛି କିନ୍ତୁ ବାସ୍ତବ ଚିତ୍ର କ'ଣ ଯେ ଯେଉଁ SHG କଥା କୁହାଯାଉଛି 6 ଲକ୍ଷ SHG ଅଛନ୍ତି 60-70 ଲକ୍ଷ ତାର ସେଥିରେ ଅଛନ୍ତି ଏସବୁ ପ୍ରସଙ୍ଗ ଆସୁଛି ସେମାନେ କହୁଛନ୍ତି SHG ମାଧ୍ୟମରେ ଆମେ ସଶକ୍ତ କରିଛୁ ମହିଳାମାନଙ୍କୁ ଏକଦମ ଠିକ ଇଏ ପଇସା କାହାର NLMର ପଇସା ଜାତୀୟ ମିଶନର ପଇସା ନ୍ୟାସନାଲ ଲିଭଲିହୁଡ଼ ମିଶନର ପଇସାକୁ SLM କରିକି ଯେଉଁ 18,000 ଟଙ୍କା ଆପଣ ଯେଉଁ ଖାତାରେ ଦେଉଛନ୍ତି ଏବଂ ମାଆମାନଙ୍କୁ ଯେଉଁ ଡକା ହେଉଛି ଆପଣଙ୍କର ଗୋପବନ୍ଧୁ ଏକାଡେମୀରେ ଆପଣ ଟ୍ରେନିଂ ଦେଉଛନ୍ତି କିଏ ଯାଇକି ଟ୍ରେନିଂ ଦେଉଛି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାର କ'ଣ ଅଧିକାର ଅଛି ସେ ଯାଇକି ସେଠି ଟ୍ରେନିଂ ଦେବ ସେମାନଙ୍କ ନମ୍ବର ନେବ ସେମାନଙ୍କ ସାଙ୍ଗରେ କଥା ହେବ ଆପଣମାନେ ଆମ କରନ୍ତୁ ଆମର ପାର୍ଟିର କାମ କରନ୍ତୁ ଆମେ ଆପଣମାନଙ୍କୁ ସାହାଯ୍ୟ କରିବୁ କ'ଣ ସାହାଯ୍ୟ କରିବେ କେନ୍ଦ୍ର ସରକାର ଆସୁଥିବା ଟଙ୍କାକୁ ତାଙ୍କ ଖାତାରେ ନିଜ ଜରିଆରେ ମିଶନ ଶକ୍ତି ଜରିଆରେ ଡାଇଭର୍ଟ କରିକି ଭୁଆଁ ବୁଲେଇବାର ଯୋଜନା ଆଉ କେତେ ଦିନ ଚଲେଇବେ ପଇସା କାହାର ତାର କ୍ଲାରିଫିକେସନ ରାଜ୍ୟ ସରକାର ଜରିଆରେ ହେବାର ଆବଶ୍ୟକତା ଅଛି କେଉଁ ହେଡ଼ରୁ ପଇସା ଦିଆହେଇଛି ତାର କ୍ଲିଅର କରନ୍ତୁ ନିହାତି ଏ କଥା କହୁଛନ୍ତି ଶ୍ରୀଯୁକ୍ତ ନାୟକ ଶ୍ରୀଯୁକ୍ତ ନାୟକ ଆଉ ଗୋଟେ ବଡ଼ ପ୍ରସଙ୍ଗ ଆସୁଛି ଏଠି ପରୀର ମହାନ୍ୟାୟ ମାଗୁଛନ୍ତି ପିହୁର ମହାନ୍ୟାୟ ମାଗୁଛନ୍ତି ସ୍ୱାତିର ମହାନ୍ୟାୟ ମାଗୁଛନ୍ତି ମୁଁ ଦେଖାଉଥିଲି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଯେଠି ମହିଳାଙ୍କ କ୍ଷେତ୍ରରେ ଯେଉଁ ନିର୍ଯାତନା ହେଉଛି କନଭିକ୍ସନ ରେଟ୍ ହେଉଛି ମାତ୍ର 10%। କୁନ୍ଦୁଲି ପୀଡ଼ିତା ନ୍ୟାୟ ପାଇନି, ପିପିଲି ପୀଡ଼ିତା ନ୍ୟାୟ ପାଇଲାନି, ଯେଉଁମାନେ ଦୋଷୀ ଥିଲେ ତାଙ୍କ ବିରୋଧରେ ପ୍ରମାଣ ଦେଇପାରିଲେନି, ସେମାନେ ନିର୍ଦ୍ଦୋଷରେ ଖଲାସ ହେଇଗଲେ। ତ ଗୋଟେ 33% ରିଜର୍ଭେସନ ଦେଇଦେଲେ ମହିଳା ସଶକ୍ତ ହେଇଯିବେ, ମହିଳାଙ୍କ ଉପରେ ନିର୍ଯାତନା କମିଯିବ, ମହିଳା ସୁରକ୍ଷିତ ହେଇଯିବେ। ନାଇଁ 33% ରିଜର୍ଭେସନ ଦେଲେ ସଶକ୍ତ ହେବାର ସ୍ୱାଭାବିକ, ପଦାକୁ ବାହାରିବା ପାଇଁ ଲଢ଼େଇ ପ୍ରତିଯୋଗିତାରେ ସ୍ୱାଭାବିକ ଢଙ୍ଗରେ ଅଂଶୀଦାରିତା ବଢ଼ିବ, ଏ କଥାକୁ ମୁଁ ଅସ୍ୱୀକାର କରିବି ନାହିଁ। କିନ୍ତୁ ଆମେ କିଭଳି ଭାବରେ ଆମର ଦୃଷ୍ଟିଭଙ୍ଗୀ କ'ଣ କେବଳ ଖାଲି ଭୋଟ ପାଇବା ପାଇଁ ଲୋକଙ୍କୁ ବ୍ୟବହାର କରିବା ତାହା ନୁହେଁ। ମାନ୍ୟ ଅଟଳ ବିହାରୀ ବାଜପେୟୀ ଅର୍ଦ୍ଧାଧିକ ଲୋକ ଯଦି କବାଟ କୋଣରେ ରହିଯିବେ ତାହେଲେ ଭାରତ ସ୍ୱାଧୀନ ହେଲା ବୋଲି ମୁଁ ଯେଉଁ ମୂଳ କଥାଟା କହୁଛି, ତେଣୁ ପଦାକୁ ବାହାର କରିବାର ଯୋଜନା କରିଥିଲେ
ସିଏ ଆପଣମାନଙ୍କ ବୋଲି ଗାଡ଼ିରେ ବୁହେଇ ଆଣି ମିଟିଂରେ ଦେଖେଇକି ଭୋଟ ନେବାର ଯୋଜନା ଭାବନା ତାଙ୍କର ନଥିଲା। ସେ ଲୋକ ଜାଗୃତ ହୁଅନ୍ତୁ, କାରଣ ମା ଶିଶୁର ପ୍ରଥମ ଶିକ୍ଷକ ହେଇଥିବା କାରଣରୁ ସିଏ ଯଦି ଶିକ୍ଷିତ ହେବ, ସିଏ ଯଦି ବିଚାରବନ୍ତ ହେବ, ତାହେଲେ ସୀତା ଭଳି ଲବକୁଶକୁ ଯେଉଁଭଳି ଭାବରେ ପିତାର ବିନାଶ୍ରିତରେ ନିର୍ମାଣ କରିକି ପିତା ବୋଲି ଯୁଦ୍ଧ କରିବାର ସାମର୍ଥ୍ୟ ମା ପାଖରେ ଥିଲା, ତାକୁ ସମାଜ ଆଗରେ ବଣ୍ଟନ କରିବାର ଦାୟିତ୍ୱ ମାର ଥିବା କାରଣରୁ ସେମାନେ ଏକାକୀ ମଧ୍ୟ ସୀତା ଭଳି ଦାମ୍ବ ରଖିକି ସମାଜକୁ ନିର୍ମାଣ କରିପାରିବେ, ତା ଚରିତ୍ର ନିର୍ମାଣ କରିବାର ଆବଶ୍ୟକତା ଅଛି। ଖାଲି ଭୋଟ ସମୟରେ ଗାଡ଼ିରେ ବୁହା କରିକି ଆଣିକି କିଛି ପଇସା ଦେଇ ବିରିୟାନୀ ଦେଇ ଭୋଟ ନେଇଗଲା ପରେ ଜିତିଗଲା ପରେ ତାଙ୍କର କର୍ମସଂସ୍ଥା ସହିତାନ କେଉଁଠି? ଆଜି GNM ANM ମାନେ ନର୍ସିଂ ମାନେ ଯେଉଁମାନେ ଆପଣଙ୍କର କୋଭିଡ଼ ସମୟରେ ଆପଣ ସରକାରକୁ ସାହାଯ୍ୟ କଲେ ସେମାନଙ୍କୁ ଆଜି 6000 କେତେ ପୋଷ୍ଟ ବାହାର କରାହେଇଛି, ତାହାକୁ ସିଧା ସିଧା ବିନା ଇଣ୍ଟରଭ୍ୟୁରେ ଦେଇ 2002 ମୋର ମନେ ଅଛି 7000 କେତେ ଆମେ ପୋଷ୍ଟକୁ ଆଷ୍ଟାଣ୍ଡ ଇଞ୍ଜିନିୟର ପୋଷ୍ଟକୁ ଭେଲିଡ଼େସନ କରିକି କଂଗ୍ରେସ ସରକାର ସେ ସମୟରେ ସେମାନଙ୍କୁ ରେଗୁଲାର କରିଥିଲା। ଆଜି କାହିଁକି ନବୀନ ବାବୁ ସରକାର ପୁନର୍ବାର SSC ଜରିଆରେ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି ସେମାନଙ୍କୁ ଆଉ କେଉଁ ପରୀକ୍ଷା ନେଇକି ତାଙ୍କୁ ନିଯୁକ୍ତି ଦେବେ? ନିଯୁକ୍ତି ପରୀକ୍ଷାର କି ଇଣ୍ଟରଭ୍ୟୁର ଆବଶ୍ୟକତା ନାହିଁ, କାରଣ ସେମାନେ ନିଯୁକ୍ତି ଦେଇକି ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ହୋଇଛନ୍ତି। 9 ମାସ କରିସାରିଲା ପରେ ଗ୍ରେସ୍ ମାର୍କ ଦେଇକି ନିଯୁକ୍ତି କରିବା ପାଇଁ ଗୋଟେ ସରକାର ସାମର୍ଥ୍ୟ ନାହିଁ, ବିଚାର ନାହିଁ, ଭାବନା ନାହିଁ? ଏଇଟା ମହିଳାମାନଙ୍କୁ ଯୁବତୀମାନଙ୍କୁ ସମ୍ମାନ। ସୁକ୍ତ ନାୟକ, ଆପଣଙ୍କ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି। ଗୋଟେ ପଟେ ମହିଳାଙ୍କ ଭିତରେ ଅସନ୍ତୋଷ ସୁରକ୍ଷାକୁ ନେଇକି, ଛୋଟ ଛୋଟ ପିଲାଙ୍କ ସୁରକ୍ଷାକୁ ନେଇକି, ସେମାନଙ୍କ ପିଲାମାନଙ୍କ ସୁରକ୍ଷାକୁ ନେଇକି ଗରିବ ମାଆଟିଏ କହୁଛି ଯେ ଆମେ ଗରିବ ବୋଲି ଆମକୁ ନ୍ୟାୟ ମିଳୁନି, ଶାସନ ବ୍ୟବସ୍ଥା ଉପରେ ଆସ୍ଥା ହରଉଛି, ବିଶ୍ୱାସ ହରଉଛି, ଆଉ ସେହି ସମୟରେ ଇଏ ମହିଳା କାର୍ଡ଼ ଖେଳାଯାଉଛି କି? ଇଏ ମହିଳା କାର୍ଡ଼ ଖେଳାଯାଉଛି ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ? ସୁକ୍ତ ନାୟକ, ନାଇଁ, ସ୍ୱାଭାବିକ ଢଙ୍ଗରେ ମହିଳା କାର୍ଡ଼ ଖେଳିକି ଲୋକ ପ୍ରଭାବିତ କରିବାର ଯୋଜନା ମଧ୍ୟ ପରିଲକ୍ଷିତ ହେଉଛି, ଏ କଥା ମୁଁ ଅସ୍ୱୀକାର କରିବି ନାହିଁ। କିନ୍ତୁ ଦକ୍ଷତାର ସହିତ ଆପଣ ଯେଉଁ କଥାଟା କହିଲେ, ସମସ୍ତଙ୍କୁ ନ୍ୟାୟ ମିଳୁ, 5G କାମ କରୁ, ପୋଲିସ ପ୍ରଶାସନ ସମସ୍ତଙ୍କୁ ସମାନ ଆଖିରେ ଦେଖୁ। ଆପଣ ଯେଉଁଭଳି ଭାବରେ ପରୀର ମା, ପରୀର ବାପା ଜଣେ ସାଧାରଣ ଅଟୋବାଲା ବୋଲି ସେ ନ୍ୟାୟ ପାଇଲା ନାହିଁ, ଏବଂ ଯେଉଁ ରକମରେ ମୋଡ଼ଟାକୁ ଚେଞ୍ଜ କରାଗଲା, ଆପଣ ଦେଖୁଥିବେ କୋରାପୁଟର ଶିକ୍ଷୟତ୍ରୀ ଇତିଶ୍ରୀ ଯେଭଳି ଭାବରେ କହିଲା, ନିବେଦନ କଲା, ମୋର ଜୀବନର ସୁରକ୍ଷା, ମୋ ଜୀବନ ପ୍ରତି ବିପଦ ଅଛି, ଜୀବନ ପ୍ରତି ବିପଦ ଅଛି। DG ମୁଖ୍ୟମନ୍ତ୍ରୀ କହିବା ସତ୍ତ୍ୱେ ତ ବଞ୍ଚିପାରିଲା ନାହିଁ, କହୁଥିଲେ, ନିବେଦନ କରୁଥିଲା। ତେଣୁ ମହିଳାମାନେ ଯାହାର କେହି ନାହିଁ ତାହାର କେହି ନାହିଁ, ଏ କଥାଟା ଏ ସରକାରରେ ବାସ୍ତବତା ରୂପ ନେଇଛି ବୋଲି ମୁଁ ଅନୁଭବ କରୁଛି। ଏଇଠି ସମସ୍ତଙ୍କୁ ନ୍ୟାୟ ମିଳିବା ଦରକାର, କାରଣ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶାର କେବଳ ବିଜୁ ଜନତା ଦଳ ପରିବାରର ନୁହନ୍ତି, ସେ 4.5 କୋଟି ପରିବାରର ମୁଖିଆ ହେଇଥିବା କାରଣରୁ, କିଏ ଭୋଟ ଦେଉ ନା ଦେଉ, କିନ୍ତୁ ସେ ଓଡ଼ିଶାର ମୁଖିଆ ହେଇଥିବା କାରଣରୁ ସମସ୍ତଙ୍କ ନ୍ୟାର୍ଯ୍ୟ ଅଧିକାର ସୁରକ୍ଷା ତାଙ୍କର ପରମ ଦାୟିତ୍ୱ, ପରି ପାଇଁ ଯେତିକି ତାଙ୍କ ପରିବାରର ମାଆ ଭଉଣୀ ପ୍ରତି ସେତିକି ସମ୍ମାନ ରହିଲେ ମୁଖ୍ୟମନ୍ତ୍ରୀ ସମଦର୍ଶୀ ବୋଲି ଆମେ ଭାବିବୁ।